ବନ୍ଧୁଗଣ, ହନୁମାନଙ୍କୁ ଖୋଜି ପାଇଗଲେ ବୈଜ୍ଞାନିକମାନେ। ଆମେମାନେ ପିଲାଦିନୁ ରାମାୟଣ କଥା ଶୁଣି ଆସୁଛୁ। ରାମାୟଣର କଥା ତ ଆମେ ସମସ୍ତେ ଜାଣିଛୁ କି କେମିତି ଭଗବାନ ବିଷ୍ଣୁ ଶ୍ରୀରାମଙ୍କ ରୂପରେ ଜନ୍ମ ନେଇଥିଲେ, ଆଉ ସେ ରାବଣର ବଧ ପରେ ଅଯୋଧ୍ୟା ଚାଲି ଆସିଥିଲେ ଏବଂ ରାଜା ହେଲେ। କିନ୍ତୁ କ'ଣ ଏହାର ପରର କାହାଣୀ ବିଷୟରେ ଆପଣ ଜାଣିଛନ୍ତି? କ'ଣ ଆପଣଙ୍କୁ ଏହା ଜଣାଅଛି କି ହନୁମାନ ତାପରେ କ'ଣ କଲେ? ହନୁମାନ କେବେ ବି ନିଜର ପୁରା ଶକ୍ତି ପ୍ରୟୋଗ କରିନାହାନ୍ତି। ଆଜି ଆମେ ଜାଣିବା ରାମାୟଣ ପରେ ହନୁମାନଙ୍କର କ'ଣ ହେଲା। ଯେତେବେଳେ ସୁଗ୍ରୀବ ଶୁଣିଲେ କି ଭଗବାନ ରାମ ଦେହତ୍ୟାଗ କରିବାକୁ ଯାଉଛନ୍ତି, ସେ ବାଳିର ପୁତ୍ର ଅଙ୍ଗଦକୁ ବାନର ରାଜ୍ୟ କିଷ୍କିନ୍ଧାର ରାଜା କରିଦେଲେ। ଆଉ ସେ ବାନର ଆଉ ବିଭୀଷଣଙ୍କ ସହ ଅଯୋଧ୍ୟା ପହଞ୍ଚିଗଲେ। ସମସ୍ତେ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ଆପଣ ସ୍ୱର୍ଗଲୋକ ଯିବେ, ତାହାର ଅର୍ଥ ହେଉଛି ଆମ ପାଇଁ, ସେଥିପାଇଁ ଆପଣ ଆମକୁ ବି ସାଥିରେ ନେଇଯାଆନ୍ତୁ। ଭଗବାନ ରାମ ସେମାନଙ୍କ କଥା ମାନିନେଲେ, କିନ୍ତୁ ଜାମ୍ବବାନ, ହନୁମାନ ଆଉ ବିଭୀଷଣଙ୍କୁ ପୃଥିବୀ ଲୋକରେ ଛାଡ଼ି ଦେଇ ଚାଲିଗଲେ। ରାମ ହନୁମାନଙ୍କୁ କହିଲେ, ତୁମେ ଅମର ରହିବ ଯେଉଁ ପର୍ଯ୍ୟନ୍ତ ଏ ସଂସାରରେ ମୋର ଇତିହାସ ମନେ ରହିଥିବ, ସେ ପର୍ଯ୍ୟନ୍ତ ତୁମେ ମୋର ସବୁଠାରୁ ବଡ଼ ଭକ୍ତ ରୂପରେ ପୂଜା ପାଇବ। ଆଉ ତାପରେ ରାମ ବାକି ସବୁ ଲୋକଙ୍କୁ ଧରି ନଦୀରେ ବିଲୀନ ହୋଇଗଲେ। ରାମାୟଣ ପରେ ମହାଭାରତରେ ମଧ୍ୟ ହନୁମାନଙ୍କର ଚର୍ଚ୍ଚା ଦୁଇଥର କରାଯାଇଛି। ପ୍ରଥମ ଥର ଯେବେ ଭୀମ ଜଙ୍ଗଲ ଦେଇ ଯାଉଥିଲେ, ସେତେବେଳେ ଜଣେ ବୃଦ୍ଧ ବାନର ତଳେ ପଡ଼ିବାର ଦେଖାଗଲା। ଭୀମ ଯେବେ ତାକୁ ରାସ୍ତାରୁ ହଟାଇବାକୁ କହିଲେ, ବାନର କହିଲା, ମୋ ପାଖରେ ଏବେ ଆଉ ଏତେ ବଳ ନାହିଁ, ତୁମେ ନିଜେ ମୋତେ ହଟାଇ ଦିଅ। ଏହାପରେ ଭୀମ ସେହି ବୃଦ୍ଧ ବାନରକୁ ହଟାଇବାକୁ ଚେଷ୍ଟା କଲା, ଆଉ ନିଜର ସବୁ ଶକ୍ତି ଲଗାଇ ଦେଲେ ମଧ୍ୟ ସେ ସେହି ବାନରର ଲାଙ୍ଗୁଡ଼କୁ ବି ଉଠାଇ ପାରିଲା ନାହିଁ। ଭୀମକୁ ଅନୁଭବ ହେଲା କି ଏହି ବାନର ହନୁମାନ ଅଟନ୍ତି। ଭୀମର ଅନୁରୋଧ କ୍ରମେ ହନୁମାନ ନିଜର ଅସଲି ରୂପ ଦେଖାଇଦେଲେ। ସେ ଭୀମଙ୍କର ଘମଣ୍ଡ ଭାଙ୍ଗିବା ପାଇଁ ଏହିପରି କରିଥିଲେ। ଦ୍ୱିତୀୟ ଥର ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନଙ୍କ ରଥ ଉପରେ ଲାଗିଥିବା ଧ୍ୱଜା ସହିତ ଦେଖାଦେଲେ। ଏହି ଯୁଦ୍ଧରେ ସେ ଅର୍ଜୁନଙ୍କୁ ପୁରା ରକ୍ଷା କଲେ। ଯୁଦ୍ଧ ପରେ ଯେବେ ସେ ରଥରୁ ଛାଡ଼ି ଚାଲିଗଲେ, ରଥଟି ପୁରା ଧ୍ୱଂସ ବିଧ୍ୱଂସ ହୋଇଗଲା। କେତେ ଜାଗାରେ ଲୋକମାନେ ହନୁମାନଙ୍କୁ ଦେଖିବା କଥା କହିଛନ୍ତି। କୁହାଯାଏ କି ହନୁମାନ ଆଜି ବି ବଞ୍ଚିଛନ୍ତି। ଏହା ସତ ଅଟେ କି ମିଛ, ଏହା ତ ଆମେ କହିପାରିବୁ ନାହିଁ, କିନ୍ତୁ ଏତିକି କହିପାରିବୁ, ଯେପର୍ଯ୍ୟନ୍ତ ରାମଙ୍କ ଇତିହାସ ଆମ ଧରାପୃଷ୍ଠରେ ଥିବ, ସେତିଦିନ ଯାଏଁ ହନୁମାନ ରାମଙ୍କର ବଡ଼ ଭକ୍ତ ରୂପରେ ପୂଜା ପାଉଥିବେ। ଆଶା କରୁଛି ସାଙ୍ଗମାନେ ଏହି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣ ଏହିପରି କିଛି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅଧିକ ଜାଣିବା ପାଇଁ www.odiaknowledge.com କୁ ଭିଜିଟ୍ ବି କରିପାରିବେ। ଶେଷରେ ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆରେ କିଛି ଶିଖନ୍ତୁ।